ମାଲିକେ ଓଳିକି ଆସୁ ଭଲଟି, ଆଜି ଆମେ ଆସିଛୁ ଜନପଥ ରୋଡ୍ କୋଲକାତା ଏକ୍ସପ୍ରେସ୍। ଏ ମାଲିକେ କୋଲକାତା ବିରିୟାନୀ ଖାଇବା ପାଇଁ, ଆଉ କୋଲକାତା ବିରିୟାନୀ ମାନେ ଆଳୁଟା ପଡ଼ିଥିବ ବାସ୍ନା ବଢ଼ିଆ ହେଉଛି। ଆମେ ମଗେଇଥିଲୁ ଗୋଟାଏ ପ୍ଲେଟ୍ ବିରିୟାନୀ, ଯାହାର ପ୍ଲେଟ୍ ଥିଲା 140 ଟଙ୍କା। ଏ 140 ଟଙ୍କାରେ ଦୁଇ ପିସ୍ ଚିକେନ୍, ତା ସହିତ ଗୋଟେ ଲେଗ୍ ପିସ୍, ଆଉ ଖାଇବା ଆପଣ ହୋମ୍ ଡେଲିଭରି ବି ମଗେଇ ପାରିବେ, ଏଇଠି ପ୍ରାଇସ୍ ଚାର୍ଜ ଦିଆହେଲା। ଆ ମାଲିକେ ଗୋଟେ ଅଣ୍ଡା ବି ପରଷି ଦେଲେ, ଆଉ ରେଡ଼ି ରେଡ଼ି ହଉ। ଏବେ ଦେଖନ୍ତୁ ଏ ହେଲା ଆଳୁ, ଆଉ କୋଲକାତା ବିରିୟାନୀ ଏଇଟା ଫେମସ୍ ଲେଗ୍ ପିସ୍, ଏବେ ଖାଇକି ଟ୍ରାଏ କରିବା। ଆଉ ନନା କେମିତି ଲାଗୁଛି କି ହଉ, ବଢ଼ିଆ। ହଉ ଏଥରକ ମୋ ପାଳି। ଆଉ ବିରିୟାନୀ ଓହ ଆ ରେଡ଼ି ପୁରା, ଆଉ ବାସ୍ନା ମସ୍ତ, ଟେଷ୍ଟ ବି ବଢ଼ିଆ, ହାଲକା ହାଲକା ଫ୍ଲେଭର ବୁଝିଲେ, ପୁରା ଡେଲି ଆପଣ ଖାଇପାରିବେ, ଖାଇବା ଏକ ନମ୍ବର। ଏ ଭାଇଙ୍କି ଦେଖିଦିଅନ୍ତୁ, ଆପଣ ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।